ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ଏକ ନୂଆ କାହାଣୀ ନେଇ ଆସିଛି। ପିଲାମାନେ, ତୁମମାନଙ୍କୁ ଯଦି ମୋ କାହାଣୀ ସବୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଯଦି ତୁମମାନଙ୍କୁ ଏହିପରି କାହାଣୀ ଆହୁରି ଶୁଣିବାର ଅଛି, ତେବେ ମୋତେ କମେଣ୍ଟରେ ନିଶ୍ଚୟ ଭାବରେ କହିବ। ତ ପିଲାମାନେ, ଆଜିର ଆମ କାହାଣୀ ହେଉଛି ପରସ୍ପର ସହଯୋଗ। ଚାଲ ଶୁଣିବା। ବହୁଦିନ ତଳର କଥା। ଦେବତା ଓ ଅସୁରମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଦେବତାମାନେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ତେଣୁ ସମସ୍ତେ ତାଙ୍କୁ ପୂଜା କରୁଥିଲେ। କିନ୍ତୁ ଅସୁରମାନେ ବଡ଼ ଦୁଷ୍ଟ ଥିଲେ, ସମସ୍ତଙ୍କୁ ହଇରାଣ କରୁଥିଲେ। କେହି ସେମାନଙ୍କୁ ପୂଜା କରୁନଥିଲେ। ଏହି କାରଣ ପାଇଁ ସେମାନେ ଦେବତାଙ୍କ ସହିତ କଳି କରୁଥିଲେ। ଦିନେ ଅସୁରମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ଦେବତାମାନଙ୍କ ବିରୋଧରେ କହିଲେ। ବ୍ରହ୍ମା କହିଲେ, ଏହା ତୁମମାନଙ୍କର ଭୁଲ ଧାରଣା ଅଟେ। ପ୍ରକୃତରେ ତୁମମାନଙ୍କ ମଧ୍ୟରେ ପରସ୍ପର ସହଯୋଗର ଅଭାବ ଅଛି। ସେହି କାରଣରୁ ତୁମେମାନେ ଏହିପରି ଭାବେ ଝଗଡ଼ା କରୁଛ। ବ୍ରହ୍ମା ଯେତେ ବୁଝାଇଲେ ମଧ୍ୟ ସେମାନେ ବୁଝିଲେ ନାହିଁ। ସେମାନେ ବ୍ରହ୍ମାଙ୍କୁ ଗାଳି କରି ସେଠାରୁ ଫେରି ଆସିଲେ। ଏହାପରେ ବ୍ରହ୍ମା ଅସୁରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ଉପାୟ ବାହାର କଲେ। ସେ କହିଲେ, ଆଜି ମୋ ତରଫରୁ ଏକ ଭୋଜିର ଆୟୋଜନ କରାଯିବ। ସମସ୍ତ ଦେବତା ଓ ଅସୁର ଏହି ଭୋଜି ଖାଇପାରିବେ। ସମସ୍ତେ ଆସି ପହଞ୍ଚିଲେ। ଏହି ସମୟରେ ବ୍ରହ୍ମା ଭୋଜି ଖାଇବାର ନିୟମ କହିଲେ। ସମସ୍ତେ ଧାଡ଼ିରେ ବସିବେ ଏବଂ ନିଜ ହାତର କହୁଣୀ ଭାଙ୍ଗିବେ ନାହିଁ। ହାତ ସିଧା ରଖି କ୍ଷୀରି ଖାଇବେ। ଅସୁରମାନେ ବଡ଼ ଅସୁବିଧାରେ ପଡ଼ିଲେ। କହୁଣୀ ବଙ୍କା ନ କରି ହାତରେ କ୍ଷୀରିକୁ ଉପରକୁ ନେଇ ପାଟିକୁ ପକାଇଲେ। କ୍ଷୀରି ସବୁ ତଳେ ପଡ଼ିଗଲା, କିନ୍ତୁ ପାଟି ଭିତରକୁ ଗଲା ନାହିଁ। ସେମାନେ ଭୋକରେ ରହିଲେ। କିନ୍ତୁ ଦେବତାମାନେ ଧାଡ଼ି କରି ମୁହାଁମୁହିଁ ହୋଇ ବସିଲେ। ଯାହା ଆଗରେ ଯିଏ ବସିଥିଲେ, ସିଏ ତାଙ୍କୁ ସିଧା ହାତ କରି ଖୁଆଇ ଦେଲେ। ସେମାନେ ଖୁସିରେ କ୍ଷୀରି ଖାଇଦେଲେ। ଶେଷରେ ବ୍ରହ୍ମା ଅସୁରମାନଙ୍କୁ କହିଲେ, ଦେବତାମାନେ ପରସ୍ପର ସହଯୋଗ କରି ଆନନ୍ଦରେ କ୍ଷୀରି ଖାଇଲେ, କିନ୍ତୁ ତୁମମାନଙ୍କର ସହଯୋଗ ନଥିବାରୁ କ୍ଷୀରି ଖାଇପାରିଲ ନାହିଁ। ଅସୁରମାନେ ନିଜ ନିଜର ଭୁଲ ବୁଝିପାରିଲେ। ତ ପିଲାମାନେ, ଏଥିରୁ ଆମେ ଆଜି କ'ଣ ଶିଖିଲେ ନା, ସର୍ବଦା ବୁଦ୍ଧିବଳ ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହୋଇପାରିବ। ତୁମେମାନେ ମଧ୍ୟ ନିଜର ବୁଦ୍ଧିବଳ ଖଟାଇ ନିଜର କାର୍ଯ୍ୟ କରିପାରିବ। ଧନ୍ୟବାଦ।